ଯଦି ତମେ ଗରିବ, ତାହେଲେ ତମେ 3 ବର୍ଷ ପାଇଁ ରିଲେସନସିପ୍ ଠାରୁ ଦୂରେଇ ରୁହ। ଏ କଥାଟା ଗୋଟେ ହେଟ୍ ନୁହେଁ, ଇଏ ହେଲା ଷ୍ଟ୍ରାଟେଜି। ତମକୁ ବୁଝିବାକୁ ପଡ଼ିବ, ରିଲେସନସିପ୍ ହେଲା ଗୋଟେ ଚାପ। ତମେ ଏ କଥାଟା ବୁଝିପାରୁନଥିବ କି ମୁଁ କହିବାକୁ ଚାହୁଁଛି ଯେ ପ୍ରେମ ପାଇଁ ତମକୁ ସମୟ ଦରକାର, ରିଲେସନସିପ୍ ପାଇଁ ତମକୁ ସମୟ ଦରକାର। କାହିଁକି ରିଲେସନସିପରେ ସମୟ ଦରକାର? ତମେ ରିଲେସନସିପରେ ଏଥିପାଇଁ ସମୟ ଦବ, ତମ ରିଲେସନସିପରେ ଷ୍ଟେବୁଲ ଆସିବା ପାଇଁ। ତମେ ଗୋଟେ ଝିଅକୁ ସମୟ ଦେଲେ, ତା ସହିତ କଥା ହେଲେ କି ତମ ଅପର ଅପର ଜେଣ୍ଡରକୁ ସମୟ ଦେଇକି କଥା ହେଲେ, ତମେ କଣ ପାଇବ ନା ଷ୍ଟେବିଲିଟି ପାଇବ। ତ ସେଥିପାଇଁ ତମକୁ ସମୟ ଦରକାର। ସେ ତମ ବିଷୟରେ ଜାଣିବ, ତମେ ତାଙ୍କ ବିଷୟରେ ଜାଣିବ। ତମେ ଗରିବ ଥିଲେ ମନରେ କଣ ଆସିବ ନା ଇନସିକ୍ୟୁରିଟି ଆସିବ। ଟଙ୍କାକୁ ନେଇକି ତର୍କ ବିତର୍କ ହବ, ଯାହା ଫଳରେ ତମ ରିଲେସନସିପରେ ଫାଲତୁ ଟେନସନ ସବୁ ଆସିବ, ଯୋଉଟା କି ତମ ରିଲେସନସିପକୁ ଡିଷ୍ଟ୍ରୟ କରିଦବ। ଏଇଟା ଲୋକ ବୁଝିପାରନ୍ତି ନାହିଁ। ଏଇଟା ବୁଝ, ଯେତେବେଳେ ପଇସା ନଥାଏ, ରିଲେସନସିପରେ ପ୍ରୋବ୍ଲେମ ଆସେ ପଇସା ଯୋଗୁ, ତ ଲୋକ ଭାବନ୍ତି ଏଇଟା ରିଲେସନସିପର ଦୋଷ। ନା, ଏଇଟା ତମର ଦୋଷ। ତ ଯେତେବେଳେ ରିଲେସନସିପରେ ଟେନସନ ଆସେ ନେଇକି, ଯେତେବେଳେ ରିଲେସନସିପରେ ଟେନସନ ଆସେ, ଯୁକ୍ତିତର୍କ ହୁଏ, ତ ସେତେବେଳେ ବୁଝିବା ଦରକାର ଯେ ଏଇଟା ରିଲେସନସିପର ଦୋଷ ନୁହେଁ, ଏଇଟା ଦୋଷ ହେଲା ଟାଇମିଂର। ଇମ୍ପୋର୍ଟାଣ୍ଟ ପଏଣ୍ଟ, ଟାଇମିଂର ଦୋଷ। ତମେ ବୁଝିବାକୁ ଚେଷ୍ଟା କର, ଆଟେନସନ ଇମ୍ପୋର୍ଟାଣ୍ଟ ନୁହେଁ। ଇମ୍ପୋର୍ଟାଣ୍ଟ କଣ ଜାଣିଛ ରିଲେସନସିପ? ହେଲା ସିକ୍ୟୁରିଟି। ଆଟ୍ରାକ୍ସନ ମ୍ୟାଟର କରେ ନା, ମ୍ୟାଟର କରେ ରିଲେସନସିପରେ। ମନେ ରଖିଥ, ରିଲେସନସିପରେ ତମକୁ ଇଜିଲି ଫ୍ରିରେ, ଫ୍ରି କଷ୍ଟରେ ତମକୁ ଆଟେନସନ ହେଇଯିବ, କିନ୍ତୁ ଷ୍ଟେବିଲିଟି ପାଇଁ ତମକୁ ପଇସା ଦରକାର ପଡ଼ିବ। ଏଇଟା ଲୋକମାନେ ବୁଝିପାରନ୍ତିନି, ଯାହା ଫଳରେ ତାଙ୍କ ରିଲେସନସିପ ହ୍ୟାମ୍ପର ହୁଏ, ଯାହା ଫଳରେ ତାଙ୍କ ଟାଇମିଂ ନଷ୍ଟ ହୁଏ। ତମ ପାଖରେ ଯେତେବେଳେ, ଗୋଟେ ପୁଅ ପିଲା ପାଖରେ ପଇସା ନଥାଏ, ସେତେବେଳେ କଣ ହୁଏ ନା ରିଲେସନସିପରେ ଧୀରେ ଧୀରେ ପ୍ଲାନ୍ କ୍ୟାନସେଲ ହୁଏ। ଧୀରେ ଧୀରେ କଣ ହୁଏ ନା ତାର କନଫିଡେନ୍ସ ଯାଏ। ଧୀରେ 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 କଣ ହୁଏ ନା ରେସପେକ୍ଟ ସେ ହରାଏ ଗୋଟେ ପୁଅ ପିଲା। କିନ୍ତୁ ଏଇଟା ସେ ବୁଝିପାରେ ନା, କାହିଁକି ନା ଯେହେତୁ ବଲିଉଡ ଫିଲ୍ମ, ମୁଭି, ୱେବ୍ ସିରିଜ୍ ଏସବୁ ଦେଖାନ୍ତି, ଗରିବ ପୁଅକୁ, ଗୋଟେ ଗରିବ ପୁଅଟେ ଧନୀ ଝିଅକୁ ଭଲ ପାଉଛି, ସେ ପରେ ତା ଲାଇଫ୍ ସେଟେଲ୍ ହେଉଛି। କିନ୍ତୁ ରିଏଲ୍ ଲାଇଫ୍ରେ ସେମିତି ହୁଏ ନା। ଏଇଟା ଲୋକମାନେ ଗୋଟେ କ'ଣ କହିଲ, ଲୋକମାନଙ୍କୁ ଏଇଟା ବୁଝିବାକୁ ଚେଷ୍ଟା କରନ୍ତିନି, କାହିଁକି ନା ସେ ଏଇ ଜିନିଷଟା ବୁଝିଲେ କଷ୍ଟ ପଡ଼େ। ତମେ ଏଇଟା ବୁଝିଯିବ ଯଦି, ତମ ଲାଇଫଟା ଇମ୍ପ୍ରୁଭ୍ ହେଇଯିବ। ବୁଝିବାକୁ ପଡ଼ିବ, ଲଭ୍ରେ ବା ରିଲେସନସିପ୍ରେ ଶାନ୍ତି ଦରକାର, ଚାପ ନୁହେଁ। ତମ ପାଖରେ ପଇସା ନଥିବ, ତାହେଲେ ତମ ରିଲେସନରେ ଚାପ ସୃଷ୍ଟି ହବ। ଯଦି ପଇସା ଥିବ, ତମ ରିଲେସନସିପରେ ଶାନ୍ତି ସୃଷ୍ଟି ହବ। ଏଇ ଜିନିଷଟାକୁ ତମକୁ ବୁଝିବାକୁ ପଡ଼ିବ। ରିଲେସନସିପରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ ଖର୍ଚ୍ଚ ହେଇଯାଏ, ଯୋଉମାନେ ଲୋକ ଜାଣିପାରନ୍ତି, ସେ ହେଲା ଟାଇମ୍। ମନେ ରଖିଥାଅ, ତମ ଜୀବନରେ ଟାଇମ୍ ଥରେ ପଳେଇଲା ମାନେ ପଳେଇଲା, ଆଉ ସେକେଣ୍ଡ ଟାଇମ୍ ଫେରିବନି। ପଇସା ମେ ବି ଫେରି ଆସିପାରିବ, ମେ ବି ତମକୁ ନୂଆ ରିଲେସନସିପ୍ ମିଳିଯିବ, କିନ୍ତୁ ତମେ ଗୋଟେ ଟକ୍ସିକ୍ ରିଲେସନସିପ୍ରେ ଫସି ଯାଇଥିବ। ଯେତି ତମେ ସେଠି ଆଟେନସନ୍ ଦେଇ ଚାଲିଥିବ, ତମ ଏନର୍ଜି ଦେଇ ଚାଲିଥିବ, ତମର ଫୋକସ୍ ସେଠି ଦେଇ ଚାଲିଥିବ, ଯୋଉ ଜିନିଷଟା ପଳେଇଲା ପରେ ସେକେଣ୍ଡ ଟାଇମ୍ ଆଉ ଫେରି ଆସିବନି। ତ ତମକୁ ଏଇଟା ବୁଝିବାକୁ ପଡ଼ିବ। ରିଲେସନସିପ୍ ସବୁବେଳେ ମନେ ଥାଏ ତିନୋଟି ଜିନିଷ ଖାଏ। ଗୋଟେ ହେଲା ଟାଇମ୍, ଗୋଟେ ହେଲା ଫୋକସ୍, ଗୋଟେ ହେଲା ମେଣ୍ଟାଲ ପିସ୍। ଏଇଟା ଖାଏ, ଲୋକ ମାନନ୍ତିନି, ମୁଁ କହୁଛି ଏଇଟା ଖାଏ, ଓନ୍ ଏକ୍ସପିରିଏନ୍ସ। ଗୋଟେ ପୁଅର ବା ଗରିବ ଲୋକ ପାଇଁ ତିନିଟା ଜିନିଷ ତିନିଟା, ଗୋଟେ ଗରିବ ଲୋକ ପାଇଁ ଏଇ ତିନିଟା ଜିନିଷ ଗୋଟେ ଆସେଟ୍। କ'ଣ ହେଲା? ଟାଇମ୍, ଆଟେନସନ୍, ମେଣ୍ଟାଲ ଏନର୍ଜି। କାରଣ ଏଇ ତିନିଟାକୁ ସେ ବ୍ୟବହାର କରିକି ତା ଲାଇଫକୁ ଇମ୍ପ୍ରୁଭ୍ କରିପାରିବ। ମୁଁ କହୁଛି, ତମ ଆଗରେ ମୁଁ ଗୋଟେ ଏକ୍ଜାମ୍ପଲ୍ ସାବ୍ୟସ୍ତ ହେବି। 3 ବର୍ଷ, ତମେ 3 ବର୍ଷ ଯଦି ଫୋକସ୍ ସହିତ କାମ କରିବ, ତାହେଲେ ତମ 30 ବର୍ଷ ଯାକ ତମ ରିଲେସନସିପ୍ ସେଭ୍ ହେଇଯିବ। ମୁଁ ତମ ଆଗରେ ଗୋଟେ ଏକ୍ଜାମ୍ପଲ୍ ହେଇକି ସାବ୍ୟସ୍ତ ହେବି। ଯିଏ ବି ଆଜି ଏଇ ଭିଡ଼ିଓଟା ଦେଖୁଥିବ, ମେ ବି ଯିଏ ବି ଫ୍ୟୁଚରରେ ଦେଖିବେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି ତମ ଆଗରେ। 3 ବର୍ଷ ଫୋକସ୍ ସହିତ କାମ କଲେ କେମିତି ମୋ 30 ବର୍ଷ ମୋର ସେଭ୍ ହେଇଯିବ, ମୋ 30 ବର୍ଷ କେମିତି ମୁଁ ବେଟର ଲାଇଫ୍ ମୁଁ କାଟିବି, ବେଟର ରିଲେସନସିପ୍ ମୋର କେମିତି କାଟିବି, ମୁଁ ଏଇଟା ତମ ଆଗରେ ମୁଁ ସାବ୍ୟସ୍ତ କରିକି ଦେଖେ। 3 ବର୍ଷର ଫୋକସ୍ ଜୀବନ ସାରା ଯାକ ତମକୁ ଫାଇଦା ପହଞ୍ଚେଇବ, ଜୀବନ ସାରା ଯାକ। 3 ବର୍ଷରେ ମୁଁ କ'ଣ ଶିଖିବା ଦରକାର? 3 ବର୍ଷ ଶିଖିବା ଦରକାର ହେଲା skill, discipline, healthy body, mind set. ଏଇ ଚାରୋଟି ଜିନିଷ ଉପରେ ତମ କାମ ରଖିଥାଅ। ତମେ ଏଇ 3 ବର୍ଷ ଏଇ ଚାରୋଟି ଜିନିଷ ଉପରେ ଦେଇଦେଲ, ତ ବାକି ତମର ଲାଇଫ ସାରା ତମ ରିଲେସନସିପ୍ ଗୁଡ୍ ହବ। ମୁଁ ଲେଖିକି ଦଉଛି। ତମେ ଯଦି ଏତିକି ଦେଖ, ତମେ ଯଦି ଏତିକି ବାଟ ଯାଏଁ ଆସିଯାଇଥିବ, ତମେ ବୁଝିଯିବ ଯେ ଏ ଭିଡ଼ିଓଟା ମୁଁ କାହାକୁ ହେଟ୍ କରିକି ବନଉନି। ଏଇଟା ସଫା କଥା, ଟ୍ରୁ ଅନେଷ୍ଟ କଥା ମୁଁ କହୁଛି। ଅନେଷ୍ଟ କଥା ହେଲା ଯେ ମୁଁ ଓମେନ୍କୁ ହେଟ୍ କରୁନି। ତା ପ୍ରଥମେ ତମେ ସେଲ୍ଫ ରେସପେକ୍ଟ ତିଆରି କର 3 ବର୍ଷ ଦେଇକି, ତାପରେ ତମେ ରିଲେସନସିପ୍କୁ ଯାଅ। ବେଟର ଯଦି ନ କରିବ, ତାହେଲେ ତମ ଜୀବନଟା ବର୍ବାଦ ହେଇଯିବ। ତାହେଲେ ପ୍ରେମ କର ନାହିଁ। ଗରିବ ଲୋକ ପାଇଁ ପ୍ରେମ ନଥାଏ। ଗରିବ ପୁଅକୁ କେହି ପ୍ରେମ କରନ୍ତି ନାହିଁ। First love letter.